ତାଙ୍କର ମହିଳା ଥାନା କେସ୍ ଅଛି, ଡିଭୋର୍ସ ତଥାପି ଚାଲିଛି। ଡିଭୋର୍ସ କେସ୍ ତ କୋଟି କୋଟି ଲୋକଙ୍କର ହେଇଛି, ଆଉ ତମେ ସଂସ୍ଥା କୁଚିନ କାହିଁ କରିତେ ଦିଅ ସକାଳୁ କହିଛି। ସିଏ କଣ ସିଏ ତମେ କିଏ ସଂସ୍ଥା କୋଚିନ କରିବା ପାଇଁ? ତମେ ଚୋର ଡକାୟତ କିଏ କେତେବେଳେ କହିଦବ ତମେ ସେଇଆ କୋଚିନ କରିବ? ମନ୍ମଥ ରାଉତରା କୋଉ ର୍ୟାଙ୍କର ଲୋକ ତମେ ଆସି ଦି ଟଙ୍କିଆ କଥାବାର୍ତ୍ତା କରୁଛ ଟଙ୍କିକିଆ ଲୋକଙ୍କ କଥାରେ? ରାଜ୍ୟ କଥା କୁହ, ଦେଶ କଥା କୁହ, ଆଉ କାହା ବାଳ ଉପୁଡି ଯାଇଛି ତମେ ଏଇଟା ଲଗେଇ ଦବ?